ମୁଁ ଯେତେବେଳେ ଆସିଲି ରାସ୍ତାର ସେପଟେ ଝାଡ଼ଖଣ୍ଡ, ରାସ୍ତାର ଏପଟେ ଓଡ଼ିଶା, ହେଲା ମାନେ କେମିତି ମିଶିକି ରୁହନ୍ତି ନା ମଝି ମଝିରେ ଝଗଡ଼ା ହୁଏ? ମିଶିକି ରୁହେ, ଆମେ ମିଶିକି ରୁହନ୍ତି, ଝାଡ଼ଖଣ୍ଡ ଆଉ ଓଡ଼ିଶା ମିଶିକି ରୁହେ, ମିଶିକି ରୁହନ୍ତି। ଆଉ ଯଦି କହିବା ଯେହେତୁ କି ଗୋଟେ ରାସ୍ତାର ଏପଟେ ଓଡ଼ିଶା ସେପଟେ ଝାଡ଼ଖଣ୍ଡ, ମାନେ ପର୍ବପର୍ବାଣି ତାଙ୍କର ପର୍ବପର୍ବାଣି ଆମର ପର୍ବପର୍ବାଣି ସବୁ ମିଶିକି ହୁଏ ନା? ଆମେ ମିଶିକି କରେ। ତାଙ୍କର କୋଉ କୋଉ ପର୍ବପର୍ବାଣି ମିଶିକି କରନ୍ତି? ଯାହା ପର୍ବ ହଉ, ଯାହା ପର୍ବ ହୁଏ ମିଶିକି, ସବୁ ପର୍ବ ମିଶିକି। ଆମର ରଜ ହବ, ତାଙ୍କର କଣ ହବ? ତାଙ୍କର ବି ରଜ ହବ, ନାଇଁ ଆମେ ଏକାଠି ମିଶିକି ଆମେ ରଜ ପର୍ବ କି ଆଜି ମକର ପର୍ବ, ଏମିତି ମକର ପର୍ବ ବି ଆମର ବି ହବ, ତାଙ୍କର ବି ହବ, ଏପଟୁ ବି ଚାନ୍ଦା ଆସିବ, ସେପଟୁ ବି ଚାନ୍ଦା ଆଦାୟ ସବୁ ମିଶିକି ଆମେ ଝାଡ଼ଖଣ୍ଡ ଓଡ଼ିଶା ଆମେ ମିଶିକି କରେ ପର୍ବ। ଏଇ ଯୋଉ ଚାନ୍ଦା କଥାରେ ଗୋଟେ କଥା ମନେ ପଡ଼ିଲା, ଯଦି କହିବା ସରକାରୀ ସରକାର, ତାଙ୍କ ସରକାର ଅଲଗା ଆମ ସରକାର ଅଲଗା, ସୁବିଧା ସୁଯୋଗ କାହାର କମ୍ କାହାର ଅଧିକ, ମାନେ କୋଉ କୋଉଥିରେ ଆମ ସରକାର ଅଧିକ ଆଉ କୋଉ କୋଉଥିରେ ଆମ ସରକାର କମ୍ ଟିକେ କହିବ? ଆମର ଝାଡ଼ଖଣ୍ଡ ସରକାର ଆମର ଭତ୍ତା ଆମ ଶାଶୁ ଶ୍ୱଶୁର ପାଉଛନ୍ତି, ହଜାରେ ଲେଖା ପାଉଛନ୍ତି, ଏମିତି ସରକାର ତ ଏମିତି ଆପଣଙ୍କର ହଜାରେ। ଆଚ୍ଛା ଚାଉଳ ପାଆନ୍ତି? ଚାଉଳ ପାଉ। ଆପଣଙ୍କର ଚାଉଳ କେତେ? ସେ କହିଲେ କି ତାଙ୍କ ଜାଗାରେ ଭତ୍ତା ହଜାରେ, ଆପଣଙ୍କର ଆମ ଓଡ଼ିଶାରେ ଭତ୍ତା କେତେ? ତ ବେଳେ ବେଳେ ଇଚ୍ଛା ହୁଏନି କି ମୁଁ ଝାଡ଼ଖଣ୍ଡ ପଳେଇବି? ସରକାର ଅଧିକା ସୁବିଧା କରିଦଉଛି ଆଉ ସେପଟେ ଯିବା, ସେମିତି କୁହାଯାଏ। ଆଉ ଆମ ପଟେ ଚାଉଳ ଦଉଛି, ସେପଟେ ଅଧିକା ଚାଉଳ ଦଉଛି ସରକାର, ଏପଟେ କମ୍ ଚାଉଳ, ମାନେ ଓଡ଼ିଶାରେ ଚାଉଳ ଅଧିକ ଦଉଛି, ଝାଡ଼ଖଣ୍ଡରେ ଲୋକମାନେ ଆମେ ଓଡ଼ିଶାକୁ ପଳେଇବା ବୋଲି ଝାଡ଼ଖଣ୍ଡ ଲୋକମାନେ ସେମିତି କୁହନ୍ତି। ମୁଁ ଆପଣ ପାଖକୁ ଯାଉଛି, ତାହେଲେ ଆପଣ ସମସ୍ତେ ଓଡ଼ିଶାର ନାଇଁ? ମତେ ଗୋଟେ କଥା କହିଲେ କି ତମେ ନିଜ ମା ଘର କୋଉଠି? ଝୁମ୍ପୁରା। ଆଚ୍ଛା ଏଇ ଗାଁକୁ କେତେ ବର୍ଷ ହେଲା ବାହା ହେଇକି ଆସିଲ? ବର୍ଷେ ହେଲାଣି। ସେପଟେ ଝାଡ଼ଖଣ୍ଡ ଆଉ ଏପଟେ ତୁମେ ଆମର ହେଲା ଓଡ଼ିଶା, ଆମର କ'ଣ କ'ଣ ସୁବିଧା ଅଧିକ ଅଛି, ଆମର କ'ଣ କ'ଣ ସୁବିଧା କମ୍ ଅଛି? ଆମର ଏପଟେ ଭତ୍ତା କମ୍ ଅଛି, ହଁ କ'ଣ ପଟେ ସେପଟେ ଭତ୍ତା ବେଶୀ, ଏପଟେ ଚାଉଳ ବେଶୀ ସେପଟେ କମ୍, ଚାଉଳ କମ୍। ଆମର ପାଣି ପାଇଁ ଅସୁବିଧା ଅଛି, ପାଣିର ମାନେ ପାଣି ପାଇଁ ଝାଡ଼ଖଣ୍ଡ ଆଉ ଓଡ଼ିଶା ଦୁଇ ଜାଗାର ଅସୁବିଧା, ହଁ କ'ଣ ପାଣି ପାଇଁ କେତେ କ'ଣ ଅସୁବିଧା ହେବାକୁ ପଡ଼େ? ପାଣି ପାଇଁ ଗୋଟେ ନଳକୂପ ଅଛି, ଆଉ ଚାଷ କରିବା ପାଇଁ ବି ଅସୁବିଧା ହୁଏ, କେନାଲ ଫେନାଲ କିଛି ନାହିଁ ନା। ଦେଖନ୍ତୁ ଏଇଠି ଗୋଟେ କଥା ଆସୁଛି କି ଯେଉଁ ଝାଡ଼ଖଣ୍ଡର ମହିଳାମାନଙ୍କ କଥା କୁହନ୍ତୁ ବା ଓଡ଼ିଶାର ଯେଉଁ ମହିଳାମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଯେଉଁ ଭଉଣୀ ଭଳିଆ ତାଙ୍କ ଭିତରେ ସମସ୍ତେ ମିଶିକି ରହୁଛନ୍ତି, କିନ୍ତୁ ସମସ୍ତଙ୍କର ସେଇ ଗୋଟିଏ, କିନ୍ତୁ ଯେତେବେଳେ ଟିକେ ଆସିଯାଉଛି କେଉଁ ସରକାର କେଉଁ ଜିନିଷ ଅଧିକ ଦେଉଛନ୍ତି, କେଉଁ ସରକାର କେଉଁ ଜିନିଷ କମ୍ ଦେଉଛନ୍ତି, ତାକୁ ନେଇକି ଟିକେ ଟିକେ ତାଙ୍କ ଭିତରେ ଭେଦଭାବ ଦେଖିବାକୁ ମିଳୁଛି। ଆଉ ସବୁଠାରୁ ମୁଖ୍ୟ ସମସ୍ୟା ହେଲା, ଏଇ ଗାଁର ସବୁଠୁ ପ୍ରମୁଖ ସମସ୍ୟା ଯେଉଁଟା କହିବା, ପାନୀୟ ଜଳର ସୁବିଧା ନା? ଆଜି ପର୍ଯ୍ୟନ୍ତ ଝାଡ଼ଖଣ୍ଡର ସରକାର ଏମାନଙ୍କୁ ଭଲ ବିଶୁଦ୍ଧ ପାନୀୟ ଜଳ ଟିକେ ଯୋଗାଇ ପାରିଲେ ନା? ଏପଟେ ଓଡ଼ିଶା ସରକାର ଏମାନଙ୍କୁ ପାନୀୟ ଯୋଗାଇ ପାରିଲେ? ତ ଏଇଠି ବଡ଼ ପ୍ରଶ୍ନ ଉଠୁଛି, ଏଇ ଯେଉଁ ମହିଳାମାନେ ନୀତି ବ୍ୟବହାର ପାଇଁ ଯେଉଁ ପାଣି ବ୍ୟବହାର ଆଣୁଛନ୍ତି, ବ୍ୟବହାର କରୁଛନ୍ତି, ଗୋଟିଏ ନଳକୂପରେ ସାରା ଗାଁ ଏଠି ଯେଉଁ ରହିଛି, ଝାଡ଼ଖଣ୍ଡର ଲୋକ ବି ଏଠି ଡିପେଣ୍ଡ ହେଇକି ଅଛନ୍ତି, ଓଡ଼ିଶାର ଲୋକମାନେ ବି ଏଠି ଡିପେଣ୍ଡ ହେଇକି ଅଛନ୍ତି। ଆମେ ଆହୁରି ଗାଁ ଭିତରକୁ ଯିବା, କିଛି ପୁରୁଷ ଲୋକଙ୍କ ସହିତ ମିଶିବା, କାହିଁକିନା ଏ ଗାଁରେ ସେମାନେ ଦୀର୍ଘ ବର୍ଷ ହେଲା ଅଛନ୍ତି, କେମିତି ରୁହନ୍ତି, ତାଙ୍କର ଚଳଣି କ'ଣ, ଓଡ଼ିଶା ସରକାର କ'ଣ କ'ଣ ସୁବିଧା ଯୋଗାଉଛନ୍ତି, ଝାଡ଼ଖଣ୍ଡ ସରକାର କ'ଣ କ'ଣ ସୁବିଧା ଯୋଗାଉଛନ୍ତି। ଆଉ ଏଇଠି ସବୁଠାରୁ ବଡ଼ କଥା ହେଲା, ଯେଉଁ ମହିଳାମାନଙ୍କ ଭିତରେ ଏ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା, ଅନେକ ଜାଗାରେ ସୀମା ବିବାଦ ମଝି ମଝିରେ ଦେଖିବାକୁ ମିଳେ, କିନ୍ତୁ ଏଇଠି ନିଜ ନିଜ ଭିତରେ ଯଦି କହିବା, ସରକାରୀ ସ୍ତରର କଥା ଛାଡ଼ି ଦିଅନ୍ତୁ, ନିଜ ନିଜ ଭିତରେ ଏମାନଙ୍କର ଯେଉଁ ରହିଛି ଭାତୃତ୍ୱ ଭାବ ଦେଖିବାକୁ ମିଳିଛି, ଏବଂ ପରିବାର ପରିବାର ଭିତରେ ଯେଉଁ ରହିଛି ଭାବର ଆଦାନ ପ୍ରଦାନ ରହିଛି।